ଗ୍ଲୁକୋଜ୍ ଗ୍ଲୁକୋଜ୍ ନାହିଁ। ହଁ ବିସ୍କୁଟ୍ ଦେ ଖାଇବ କି ନାହିଁ ମୁଁ ବୋତଲ ପାଣି ଦେଉଛି ଠିକ୍ ଅଛି। ଖାଇବାକୁ ଚାହୁଁଛି ପାଟିଟା ଖୋଲି ନାହିଁ ପାଣି ଦେବା ବାଲ୍ଟିରେ ଦେବା ମୁଣ୍ଡ ଟିକେ ମଙ୍ଗା ମାରିବା କି ଜୋର ଭିଡ଼ି ଦେଇଛି ବର୍ଷାରେ ଦେଇଛି ଦେଖ ଚାପେଇଛି କି ଢିଲା ପୁରା ଖୋଲି ପାଟି ଦେଖିଲୁ ପାଟି ଗଲୁ ଟିକେ ପପଲେ କାଢ଼ିବ ଏବେ ଗାଡ଼ି କଲା मालो उठू माँ उठ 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 लो उठ मैं तो उठे देले उठिबो मंगा नहीं आराम से ए डाबू डाबू ठिया गलु बस भाई ने पानी पीबो तो बिस्कुट और दे नंदन मगे कौन बांधो नहीं आराम से नब मंगा कौन